ହଜାର ହଜାର ଫୁଟ ଉଚ୍ଚ ପାହାଡ଼, ଚାରିଆଡ଼େ ହାଡ଼ଭଙ୍ଗା ଥଣ୍ଡା, ପାଦ ତଳେ ବରଫ ଆଉ ସାମ୍ନାରେ ଶତ୍ରୁର ଗୁଳି। କିନ୍ତୁ ଭାରତୀୟ ଯବାନଙ୍କ ପାଦ ପଛକୁ ହଟି ନଥିଲା। ଦେଶର ମାଟିକୁ ରକ୍ଷା କରିବା ପାଇଁ ସେମାନେ ମୃତ୍ୟୁକୁ ଭୟ କରିନଥିଲେ। କେହି ଗୁଳି ଖାଇ ଆଗକୁ ବଢ଼ିଥିଲେ, କେହି ନିଜ ସାଥୀକୁ ବଞ୍ଚାଇବା ପାଇଁ ନିଜ ଜୀବନ ଦେଇଥିଲେ। ଆଉ ଶେଷରେ 527 ଜଣ ଭାରତୀୟ ଯବାନ ଦେଶ ପାଇଁ ଶହୀଦ ହୋଇଥିଲେ। କାର୍ଗିଲ ବିଜୟକୁ ଗର୍ବର ସହିତ ମନେ ପକାଉଛୁ। ସେଇ ବିଜୟ ପଛରେ ରହିଛି ଅନେକ ମାଙ୍କ ପୁଅ, ଅନେକ ସ୍ତ୍ରୀଙ୍କ ସ୍ୱାମୀ ଏବଂ ଅନେକ ପିଲାଙ୍କ ବାପାଙ୍କ ବଳିଦାନ। ତେବେ ଏହି ଯୁଦ୍ଧରେ ଯବାନମାନେ କିପରି ଲଢ଼ିଥିଲେ? ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଏବଂ ତାଙ୍କ ସରକାରଙ୍କ ଭୂମିକା କ'ଣ ଥିଲା? ଯୁଦ୍ଧ ପରେ ସରକାର ଦେଶର ସୁରକ୍ଷା ବ୍ୟବସ୍ଥାରେ କ'ଣ ପଦକ୍ଷେପ ନେଇଥିଲେ? ଆସନ୍ତୁ କାର୍ଗିଲ ବିଜୟ ଦିବସକୁ କେବଳ ଏକ ବିଜୟ ଭାବେ ନୁହେଁ, ଜଣେ ଯବାନଙ୍କ ବଳିଦାନ ଏବଂ ଜଣେ ସରକାରଙ୍କ ଦାୟିତ୍ୱ ଦୃଷ୍ଟିରୁ ବୁଝିବା। କାର୍ଗିଲ ଯୁଦ୍ଧ କ'ଣ ଥିଲା? 1999 ମସିହାରେ ଜାମ୍ମୁ କାଶ୍ମୀରର କାର୍ଗିଲ, ଦ୍ରାସ, ବାଟାଲିକ ଏବଂ ମୁସକୋହ ଅଞ୍ଚଳର କିଛି ଉଚ୍ଚ ପାହାଡ଼ ଶିଖରରେ ପାକିସ୍ତାନୀ ସେନା ଏବଂ ଅନୁପ୍ରବେଶକାରୀମାନେ ଭାରତୀୟ ଅଞ୍ଚଳକୁ ଦଖଲ କରିଥିଲେ ଏବଂ ଏଲଓସି କ୍ରସ୍ କରିଥିଲେ। ଏହି ଅଞ୍ଚଳର ରଣନୀତିକ ଗୁରୁତ୍ୱ ବହୁତ ଅଧିକ ଥିଲା। ଶ୍ରୀନଗର ଏବଂ ଲେହ ରାସ୍ତା ଉପରେ ନଜର ରଖାଯାଇପାରୁଥିଲା। ଏହି ଶିଖର ଅଞ୍ଚଳ ଭାରତ ଏହାର ଜବାବରେ ଆରମ୍ଭ କରିଥିଲା ଅପରେସନ ବିଜୟ। କିନ୍ତୁ ଏହା କୌଣସି ସାଧାରଣ ଯୁଦ୍ଧ ନଥିଲା। ଭାରତୀୟ ଯବାନମାନଙ୍କୁ ତଳୁ ଉପରକୁ ଅତ୍ୟଧିକ ଉଚ୍ଚ ପାହାଡ଼ ଉପରେ ଚଢ଼ି ଶତ୍ରୁ ସହିତ ଲଢ଼ିବାକୁ ପଡ଼ୁଥିଲା। ଉପରେ ଥିବା ଶତ୍ରୁ ପାଖରେ ଥିଲା ରଣନୀତିକ ସୁବିଧା, ଆଉ ତଳୁ ଆକ୍ରମଣ କରୁଥିବା ଭାରତୀୟ ଯବାନଙ୍କ ପାଇଁ ପ୍ରତ୍ୟେକ ପଦକ୍ଷେପ ଥିଲା ଚ୍ୟାଲେଞ୍ଜ। କିନ୍ତୁ ଭାରତୀୟ ଯବାନ ପଛକୁ ହଟି ନଥିଲେ। ଏହି ମାଟି ଆମର, ଏହି ଭାବନା ନେଇ ସେମାନେ ଆଗକୁ ବଢ଼ିଥିଲେ ଦେଶପ୍ରେମର ସ୍ରୋତରେ। ଏପରେ ଗୋଟାଏ ପାହାଡ଼ ଶିଖର ଭାରତୀୟ ସେନା ପୁଣି ନିଜ ନିୟନ୍ତ୍ରଣକୁ ଆଣିଥିଲେ। ଶେଷରେ 26 ଜୁଲାଇ 1999ରେ ଅପରେସନ ବିଜୟ ସଫଳ ହୋଇଥିଲା। ଏହି ଐତିହାସିକ ବିଜୟର ସ୍ମୃତିରେ ପ୍ରତିବର୍ଷ 26 ଜୁଲାଇରେ କାର୍ଗିଲ ବିଜୟ ଦିବସ ଭାବେ ପାଳନ କରାଯାଏ। କିନ୍ତୁ ଏହି ବିଜୟ ଏତେ ସହଜ ନଥିଲା। ଏହି ବିଜୟ ପାଇଁ ଜୀବନର ବଳିଦାନ, କେହି ପଙ୍ଗୁ ଏବଂ ବହୁତ ସାହସ, ଧୈର୍ଯ୍ୟ ଏବଂ ତ୍ୟାଗ ଦେବାକୁ ପଡ଼ିଥିଲା। ଯୁଦ୍ଧରେ ଭାରତୀୟ ସେନାର 527 ଜଣ ଯବାନ ଶହୀଦ ହୋଇଥିଲେ। ତାହା ସହ କିଛି ନିଜ ଗୋଡ଼, ହାତ, ଅଙ୍ଗ ପ୍ରତ୍ୟଙ୍ଗ ହରାଇଥିଲେ। କ୍ୟାପ୍ଟେନ ବିକ୍ରମ ବାତ୍ରା, କ୍ୟାପ୍ଟେନ ମନୋଜ କୁମାର ପାଣ୍ଡେ, ଗ୍ରେନେଡିୟର ଯୋଗେନ୍ଦ୍ର ସିଂ ଯାଦବ, ରାଇଫଲମ୍ୟାନ ସଞ୍ଜୟ କୁମାରଙ୍କ ଭଳି ଅନେକ ବୀର ଯବାନ ନିଜର ଅସାଧାରଣ ସାହସର ପରିଚୟ ଦେଇଥିଲେ। କେହି ନିଜ ଜୀବନ ଦେଇଥିଲେ, ଆଉ କେହି ଅତ୍ୟନ୍ତ ଗୁରୁତର ପରିସ୍ଥିତିରେ ମଧ୍ୟ ଯୁଦ୍ଧ କରିଥିଲେ। ଗୁଳି ଖାଇ ମଧ୍ୟ ମୃତ୍ୟୁକୁ ଭୟ ନ କରି ସେମାନେ ଅଦମ୍ୟ ସାହସର ସହିତ ଶତ୍ରୁ ସାମ୍ନାରେ ଯୁଦ୍ଧ ଅବ୍ୟାହତ ରଖିଥିଲେ। ଏହି ଯବାନଙ୍କ ବଳିଦାନ ଆମକୁ ମନେ ପକାଇ ଦିଏ, ଦେଶର ସୁରକ୍ଷା କେବଳ ଏକ ଶବ୍ଦ ନୁହେଁ, ଏହା ପାଇଁ କେହି କେହି ନିଜର ସମ୍ପୂର୍ଣ୍ଣ ଜୀବନ ଦେବାକୁ ପଡ଼େ। ଦେଶପ୍ରେମ ସ୍ରୋତରେ ନିଜକୁ ଭସେଇ ଦେବାକୁ ପଡ଼େ। କେବଳ ଯେ ଏହା ଦିଲ୍ଲୀରେ ସୀମିତ ନଥିଲା, ଆମ ଓଡ଼ିଶାରୁ ମଧ୍ୟ ବହୁତ ଜଣ ବୀର ଯବାନ ଶହୀଦ ହୋଇଥିଲେ। ଏକ ଓଡ଼ିଆ ଭାବେ ମୁଁ ଗର୍ବ କରେ ଯେ ମୋର ମାଟିର ବୀର ଯବାନ ମଧ୍ୟ ଦେଶ ପାଇଁ ଜୀବନ ଦେଇଥିଲେ। କାର୍ଗିଲ ଯୁଦ୍ଧରେ ଓଡ଼ିଶାର ତଥା ମୋ ଗଞ୍ଜାମ ଜିଲ୍ଲାର ନାୟକ ଶ୍ରୀନିବାସ ଏସ୍ ପାତ୍ର, ଯେ କି 12 ମୋହାର ରେଜିମେଣ୍ଟର ଯବାନ, କାର୍ଗିଲ ଯୁଦ୍ଧରେ ଶହୀଦ ହୋଇଥିଲେ। ଅର୍ଥାତ୍ କାର୍ଗିଲର କାହାଣୀ କେବଳ ଦିଲ୍ଲୀ କିମ୍ବା କାଶ୍ମୀରର କାହାଣୀ ନୁହେଁ, ପ୍ରତି ଭାରତୀୟ ରାଜ୍ୟର ପ୍ରତି କୋଣ ଅନୁକୋଣର ଯବାନମାନଙ୍କର କାହାଣୀ, ସେମାନଙ୍କ ବଳିଦାନ, ସାହସ ଏବଂ ତ୍ୟାଗର ଗାଥା। ବାଜପେୟୀ ସରକାର ଓ ପ୍ରଧାନମନ୍ତ୍ରୀଙ୍କ ଭୂମିକା। କାର୍ଗିଲ ଯୁଦ୍ଧ ସମୟରେ ଦେଶର ପ୍ରଧାନମନ୍ତ୍ରୀ ଥିଲେ ଅଟଳ ବିହାରୀ ବାଜପେୟୀ। ସେହି ସମୟରେ ସରକାରଙ୍କ ସମ୍ମୁଖରେ ଦୁଇଟି ବଡ଼ ଦାୟିତ୍ୱ ଥିଲା।
प्रथम भारतीय भूमि को शत्रु कबल मुक्त करने, द्वितीय युद्ध को एपरी भावे परिचालन करने जेपरी यह एक बड़ अंतर्जातीय संघर्षर रूप न निए। वाजपेयी सरकार एक पटे सेना को दृढ़ भाव में समर्थन देते, अन्य पटे कूटनीतिक स्तर में भारतर मत को विश्व समुदाय सम्मुख में उपस्थापना करते। 7 जून 1999 जाति उद्देश्य रे देइथिबा भाषण रे वाजपेयी कारगिल स्थिति को गंभीर बोली कहिथिले एवं भारतीय भूमि अनुप्रवेशकारी को हटाइबा सरकार कर्तव्य बोली स्पष्ट करथिले। एठारे जणे प्रशासनिक दृष्टि एक बड़ शिक्षा मिले। संकट समय केवल शक्ति प्रदर्शन नुहे, दृढ़ निष्पत्ति सहित संयम एवं कूटनीति मध्य आवश्यक। युद्ध आमको शिखाए जे प्रथमे होची जातीय सुरक्षा केवल सेनार दायित्व नुहे, प्रति नागरिकंकर दायित्व। सेना सहित गुप्तचर व्यवस्था, प्रशासन, कूटनीति, प्रजुक्ति एवं सीमा अंचल विकास सबू एथिरे जड़ित। द्वितीय सूचना एवं समन्वय अत्यंत जरूरी। सेना, गुप्तचर संस्था एवं सिविल प्रशासन मध्य सठिक समय सूचना आदान प्रदान हेबा मध्य दरकार। स्कूल शिखा दरकार जे कारगिल परे कारगिल रिव्यू कमिटी माध्यम जातीय सुरक्षा व्यवस्थार समीक्षा अर्थात जड़े भल सरकार केवल विजय पालन करे नहीं, विजय एवं पराजयर दुईटू शिक्षा नहीं व्यवस्था को आहरी मजबूत करे। कारगिल विजय दिवस केवल एक विजयर नुहे, यह सही जवान मान को मन पकाइबार दिन जो माने वीर जवान को सलाम करने सहित परिवार त्याग को सम्मान करवा। कारण सीमारे जड़े जवान देश को रक्षा करती आ देश भितर आम समस्त कर्तव्य होची से देश को निज निज क्षेत्र में सत्य निष्ठार सहित आगक नेबा। कारगिल समस्त वीर जवान को मोर शत शत नमन। जय हिंद।